ମା ବୋଉ କି କହିଲେ ଶୁଣ ତୁ ଠିଆ ରହ ବୋଉ କି କହିଲେ କହ ତୁ ଚରର କଥା କହିଲୁ ତୁ କ'ଣ କହିଲୁ ବୋଉକୁ ମୋ ମୋ ପଳେଇ ଯା ବୋଲି କହିଲେ କ'ଣ ବୋଲି କହିଲେ ଇଏ ମୋ ମୋର ପଳେଇ ଯାଆନି ବୋଲି କହିଲେ ହଁ ତୁ କହିଲୁ ନା ବୋଉ କହିଲେ ବା ତୁ ବୋଉକୁ କ'ଣ ବୋଲି କହିଲୁ କହ ଦେଖେ ସେ ମୁଣ୍ଡ ଚୁଟି ମାରିଲେ ସତିକି ଆଜି ମାରିଲେ ତାପରେ କ'ଣ କହିଲେ ତୁ ମୋର ମୋର ପଳେଇ ଯା ବୋଲି କହିଲେ ମା